ପିଲାମାନେ, ଦଶମ ଶ୍ରେଣୀ ଇତିହାସ କ୍ଲାସକୁ ତୁମମାନ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମେ ଏ କରୋନା ସମୟରେ କିଭଳି ଭାବରେ ପାଠ ପଢ଼ୁଛ, ତୁମେ ସବୁ ଜାଣିପାରୁଥିବ। ନିଜେ ନିଜେ ପଢ଼ାପଢ଼ି କରୁଛନ୍ତି ସବୁ। ଆସ, ଆମେ ଦେଖିବା ଆମର ତୃତୀୟ ଅଧ୍ୟାୟ, ଇତିହାସର ତୃତୀୟ ଅଧ୍ୟାୟ ଚତୁର୍ଥ ପାଠ, ହେଲା। ସେଥିରେ ଅଛି ସ୍ୱାଧୀନତା ପରବର୍ତ୍ତୀ ଭାରତର ଅର୍ଥନୀତି କ'ଣ, ସେ ବିଷୟରେ ଆସ ଆଲୋଚନା କରିବା। ଦେଖ, ବ୍ରିଟିଶ ଔପନିବେଶିକ ଶାସନ ଭାରତର ଅର୍ଥନୀତିକୁ ରୁଗ୍ଣ ଓ ପଙ୍ଗୁ କରିଦେଇଥିଲା। ସାମ୍ରାଜ୍ୟବାଦୀ ଶାସନ ଦ୍ୱାରା ଊନବିଂଶ ଶତାବ୍ଦୀରୁ ବିଂଶ ଶତାବ୍ଦୀ ଆଦ୍ୟ ଭାଗରେ ଭାରତ ଭଳି ଦେଶରେ କୌଣସି ପ୍ରଗତି ପରିଲକ୍ଷିତ ହୋଇନଥିଲା, ବରଂ ଅର୍ଥନୈତିକ ସମସ୍ୟା ଧୀରେ ଧୀରେ ମୁଣ୍ଡ ଟେକିଥିଲା। ଯେପରିକି ଆମେ କହିବାକୁ ଗଲେ, ଯେହେତୁ ପରିବ୍ୟାପ୍ତ ଦାରିଦ୍ର୍ୟ, ନିରକ୍ଷରତା ଓ ଅଜ୍ଞାନତା, ବିପର୍ଯ୍ୟସ୍ତ କୃଷି ବ୍ୟବସ୍ଥା, ଶିଳ୍ପାୟନ କ୍ଷେତ୍ରରେ ସ୍ଥାଣୁତା, ହସ୍ତ ଓ କୁଟୀର ଶିଳ୍ପର ଅଧୋଗତି, ଏଇଭଳି ଅନେକ ସମସ୍ୟା ମୁଣ୍ଡ ଟେକିଥିଲା। ମୋଟାମୋଟି ଭାବେ କହିଲେ, ସ୍ୱାଧୀନତା ବେଳକୁ ଭାରତର ଏହି ବିପର୍ଯ୍ୟସ୍ତ ଅର୍ଥ ବ୍ୟବସ୍ଥାକୁ ବିକାଶର ଦ୍ୱାରଦେଶରେ ପହଞ୍ଚାଇ ଦେବା ପାଇଁ କେତେକ ସୁବିଧା ଉପଲବ୍ଧ ଥିଲା। ଯଥା, ଏକରେ ଭାରତର ପର୍ଯ୍ୟାପ୍ତ ଖଣିଜ ସମ୍ପଦ ଓ ପ୍ରାକୃତିକ ବିଭବ ତଥା ମାନବ ସମ୍ପଦ ଉପଲବ୍ଧ ଥିଲା। ଦ୍ୱିତୀୟରେ, ସର୍ବୋପରି ସ୍ୱାଧୀନତା ବେଳକୁ ଭାରତରେ କେତେକ ଭାରତୀୟ ଶିଳ୍ପପତି ଓ ଉଦ୍ୟୋଗପତିଙ୍କ ଉପସ୍ଥିତି ଥିଲା। ଆସ, ଏବେ ଆଲୋଚନା କରିବା ଆମେ ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତିକୁ ସୁଧାରିବାକୁ କିଭଳି ପଦକ୍ଷେପ ସବୁ ନିଆଯାଇଥିଲା। ଭାରତ ସ୍ୱାଧୀନ ହେବା ପରେ ଭାରତୀୟ ଅର୍ଥନୀତିକୁ ସୁଧାରିବା ପାଇଁ ଆତ୍ମନିର୍ଭରଶୀଳତା, ଆମଦାନୀ ହ୍ରାସ, ଦ୍ରୁତ ଶିଳ୍ପାୟନ, ଜମିଦାରୀ ପ୍ରଥା ଉଚ୍ଛେଦ, ଭୂସଂସ୍କାର କାର୍ଯ୍ୟକ୍ରମ ତଥା ସମବାୟ ଆନ୍ଦୋଳନ, ସଶକ୍ତିକରଣ ଇତ୍ୟାଦି ପଦକ୍ଷେପର ଆବଶ୍ୟକତା ହେଲା। ସ୍ୱାଧୀନତା ପ୍ରାପ୍ତି ପରେ ଶିଳ୍ପାୟନ ଉଦ୍ଦେଶ୍ୟରେ ଖଣିଜ ସମ୍ପଦର ବିନିଯୋଗ କରିବା, ନିରଙ୍କୁଶ ବାଣିଜ୍ୟ ବ୍ୟବସାୟରେ ପ୍ରସାର କରିବା, ମିଶ୍ରିତ ଅର୍ଥନୀତିର ପରିବେଶ ସୃଷ୍ଟି କରି ସାରା ଦେଶରେ ଅବାଧ ଯୋଗାଯୋଗ, ଗମନାଗମନ ଓ ପରିବହନ କ୍ଷେତ୍ରରେ କୌଣସି ପ୍ରତିବନ୍ଧକ ସୃଷ୍ଟି ନ କରିବା। ଯୋଜନା ଆୟୋଗ ଓ ପଞ୍ଚବାର୍ଷିକ ଯୋଜନା। 1950 ମସିହା ମାର୍ଚ୍ଚ 15 ତାରିଖରେ ଭାରତ ସରକାର ଯୋଜନା ଆୟୋଗ ଗଠନ କଲେ। କେବେ? 1950 ମାର୍ଚ୍ଚ 15। ମନେ ରଖ, ଯୋଜନା ଆୟୋଗ ଗଠନ ହେଲା। ପ୍ରଧାନମନ୍ତ୍ରୀ ଏହାର ଚେୟାରମ୍ୟାନ୍ ରହିଲେ। ତଦନୁଯାୟୀ 1951ରୁ 1956 ମସିହା ପର୍ଯ୍ୟନ୍ତ ପ୍ରଥମ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଲା। ଏହି ଯୋଜନା କାଳରେ ସ୍ୱାଧୀନ ଭାରତର କୃଷି ଓ ଜଳସେଚନ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ମନେ ରଖ, ଆମର ଏଇ ଯେଉଁ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଉପରେ, ଯୋଜନାରେ କାହା ଉପରେ ଗୁରୁତ୍ୱ ଦିଆଯାଇଥିଲା? 1952 ମସିହା ଅଗଷ୍ଟ 6 ତାରିଖରେ ଜାତୀୟ ଉନ୍ନୟନ ପରିଷଦ ପ୍ରତିଷ୍ଠା କରାଗଲା। 1956ରୁ 1961 ମସିହା ପର୍ଯ୍ୟନ୍ତ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଲା। ଏହାର ଲକ୍ଷ୍ୟ ଥିଲା କ'ଣ କହିଲ? ଭାରତୀୟ ସମାଜରେ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ କରିବା। 1961ରୁ 1966 ମସିହା ପର୍ଯ୍ୟନ୍ତ ତୃତୀୟ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଏହି ଯୋଜନା ବିଶେଷ ଭାବରେ ଫଳପ୍ରଦ ହୋଇପାରିନଥିଲା, କାରଣ ଏ ସମୟ ମଧ୍ୟରେ 1962ରେ ଚୀନର ଭାରତ ଆକ୍ରମଣ ଏବଂ 1965ରେ ହେଇଥିଲା ଭାରତ ପାକିସ୍ତାନ ଯୁଦ୍ଧ, ଯାହାଫଳରେ କି ଏହି ଯୋଜନା ବିଶେଷ ଭାବରେ ଫଳବତୀ ହୋଇପାରିନଥିଲା। 1969ରୁ 1974 ହୋଇଥିଲା ଚତୁର୍ଥ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଲା। ଏଇ 1969ରେ 14ଟି ବ୍ୟାଙ୍କକୁ କିପରି ଜାତୀୟକରଣ କରାଯାଇଥିଲା, ଉଲ୍ଲିଖିତ ଅଛି। 1974ରୁ ଉଣେଇଶହ 79 ପଞ୍ଚମ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଏହି ଯୋଜନାର ମୂଳ ଲକ୍ଷ୍ୟ ଥିଲା ଅର୍ଥନୈତିକ ଆତ୍ମନିର୍ଭରଶୀଳତା ହାସଲ। 1980ରୁ 1985 ଷଷ୍ଠ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଲା। 1985ରୁ 1990 ସପ୍ତମ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଦାରିଦ୍ର୍ୟ ଦୂରୀକରଣ ଥିଲା ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ। ପିଲାମାନେ, ମନେ ରଖିବ କେଉଁ କେଉଁ ଯୋଜନାର ତାର ଲକ୍ଷ୍ୟ, ତାର ଉଦ୍ଦେଶ୍ୟ କ'ଣ ଥିଲା। ହେଲା, ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା ଦାରିଦ୍ର୍ୟ ଦୂରୀକରଣ। 1992ରୁ 1997 ଅଷ୍ଟମ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା। 1997ରେ ନବମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା। ଏହାର ଉଦ୍ଦେଶ୍ୟ ଥିଲା କୃଷି ଓ ଗ୍ରାମ୍ୟ ବିକାଶ, ଦାରିଦ୍ର୍ୟ ଦୂରୀକରଣ, ଦରଦାମ ସ୍ଥିର ରଖିବା ସହ ଦେଶର ସମସ୍ତ ଲୋକଙ୍କୁ ଖାଦ୍ୟ ନିରାପତ୍ତା ଯୋଗାଇ ଦେବା। 2002ରୁ 2007 ଦଶମ ପଞ୍ଚବାର୍ଷିକ ଯୋଜନା ଥିଲା। 2007ରୁ 2012 ଏକାଦଶ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଦେଖିବା ଆମେ ସରକାରୀ ଯୋଜନା ସମୂହ। 1978 ମସିହାରେ ଆରମ୍ଭ ହେଲା ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା ଏବଂ ଗ୍ରାମାଞ୍ଚଳ ନାରୀ ଓ ଶିଶୁ ବିକାଶ ଯୋଜନା। ମନେ ରଖିବ କେବେ ଆରମ୍ଭ ହୋଇଥିଲା। 1999 ମସିହାରେ ଆରମ୍ଭ ହେଲା ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା 1999ରେ। 2000 ମସିହାରେ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା। ତାର ଦୁଇଟି ମୁଖ୍ୟ ବିଭାଗ ଥିଲା। ଗୋଟିଏ ହେଲା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଦୁଇରେ ହେଲା ଇନ୍ଦିରା ଆବାସ ଯୋଜନା। ଗରିବ ଲୋକମାନଙ୍କ ପାଇଁ ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବା ପାଇଁ ଆରମ୍ଭ ହେଲା ଅନ୍ତ୍ୟୋଦୟ ଅନ୍ନ ଯୋଜନା। 1952ରୁ 2000 ପର୍ଯ୍ୟନ୍ତ ଭାରତରେ ପ୍ରାୟ 100 ଦାରିଦ୍ର୍ୟ ଓ ବେକାରୀ ଦୂରୀକରଣ ଯୋଜନା କାର୍ଯ୍ୟକାରୀ ହେବାରେ ଲାଗିଛି। ସ୍ୱାଧୀନତା ପରେ ପରେ ଭାରତୀୟ ଅର୍ଥନୀତିର ମୂଳମନ୍ତ୍ର ଥିଲା ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି। 1991ରେ ଭାରତୀୟ ଅର୍ଥନୀତିରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆସିଲା। ଭାରତକୁ ବିଶ୍ୱ ଅର୍ଥନୀତି ସ୍ରୋତରେ ସାମିଲ କରିବା ପାଇଁ ଭାରତରେ ପୁଞ୍ଜି ନିବେଶ କେନ୍ଦ୍ର ଓ ଉନ୍ମୁକ୍ତ ହେଲା। ସ୍ୱାଧୀନତା ପରେ ପ୍ରଚଳିତ ମିଶ୍ରିତ ଅର୍ଥନୀତି ସ୍ଥାନରେ ଭାରତରେ ବିମୁକ୍ତ ଅବାଧ ଅର୍ଥନୀତି ଅବଲମ୍ବନ କରାଗଲା। ବର୍ତ୍ତମାନ କେବଳ ଆଣବିକ ଶକ୍ତି ଓ ରେଳ ପରିବହନ ବ୍ୟବସ୍ଥା ସରକାରୀ କର୍ତ୍ତୃତ୍ୱାଧୀନ ରହିଛି। ଏପରିକି ଭାରତୀୟ ଶିଳ୍ପଗୁଡ଼ିକ ଏବେ ଆନ୍ତର୍ଜାତିକ ଶିଳ୍ପ ସହିତ ପ୍ରତିଯୋଗିତା କରିବାକୁ ସମର୍ଥ ହୋଇପାରିଛି। ଏ ଥିଲା ଆମର ଯେଉଁ ତୃତୀୟ ଅଧ୍ୟାୟର ଚତୁର୍ଥ ପାଠ, ସ୍ୱାଧୀନତା ପରବର୍ତ୍ତୀ ଭାରତର ଅର୍ଥନୈତିକ ବ୍ୟବସ୍ଥା କ'ଣ ଥିଲା। ପିଲା, ଭିତରେ ବହୁତ ଭିତରେ ଭିତରେ ଆଉ ଅନେକ ବିନ୍ଦୁ ଦେଇଛି। ୟାକୁ ମନେ ରଖିବ, ଘୋଷିବ, ଏହାର ପ୍ରଶ୍ନ ଉତ୍ତରକୁ କରିନେବ। ମୁଁ ଏହାର ନୋଟ୍ ତୁମକୁ ପଠାଉଛି। ଧନ୍ୟବାଦ।